Hey everyone, जय जगन्नाथ, वेलकम टू माय मिनी ब्लॉग। आपण ମାନେ ତ ସମସ୍ତେ ଜାଣିଥିବେ ଫ୍ରେଗ୍ରାନ୍ସରେ ପଇଡ଼ ପାଣି କେତେ ବେନିଫିଟ୍ ଦିଏ, ହେଲ୍ଥ ପାଇଁ କେତେ ଭଲ। ତେଣୁକରି ମୁଁ ଆଜି ସବୁଦିନ ଭଳି ଆଜି ମଧ୍ୟ ଗୋଟେ ପଇଡ଼ ପାଣି ପିଇଦେଲି। ହେଲେ ପଇଡ଼ ପାଣି ପିଇ ସାରିବା ପରେ ମୋ ମନ ଜମା ବୁଝି ନଥିଲା। ମୋ ନଜର ଯାଇ ପଡ଼ିଥିଲା ଫ୍ରିଜରେ ଥିବା ଡ୍ରାଗନ ଫ୍ରୁଟ୍ ଉପରେ। ତାକୁ ମଧ୍ୟ ଟିକେ କାଟିଦେଲି। କାହିଁକି ନା ପ୍ରିଭିୟସ୍ ଡେରେ ମୋ ହବି ଡ୍ରାଗନ ଫ୍ରୁଟ୍ ଆଉ ମିଲ୍କ ସେକ୍ ଗୋଟେ ଭଲସେ ବନେଇକି ମୋତେ ଦେଇଥିଲେ, ଯୋଉଟାକି ମୋତେ ବହୁତ ଭଲ ଲାଗିଥିଲା। ମୁଁ ଭାବିଲି ଆଜି ଟିକେ ଟ୍ରାଏ କରିନେବି। ହେଲେ ଆଜି ଆମ ସାର୍ ବନେଇ ନଥିଲେ ମୁଁ ନିଜେ ନିଜେ ବନେଇଥିଲି। इतने तेजस्वी लोग हैं हमारे पास। ଡ୍ରାଗନ ଫ୍ରୁଟ୍‌କୁ କାଟି 2 ଫାଳ କରିଲି। ତାପରେ ତାକୁ ଟିକ୍ ଟିକ୍ କରିକି ଗ୍ରାଇଣ୍ଡିଙ୍ଗ ମାରିଦେଲି। ତାପରେ ପିଇଦେଲି। ଠିକ୍ ସେମ୍ ଟେଷ୍ଟ ହିଁ ଥିଲା କାଲି ଭଳି। ନିହାତି ଭାବରେ ଆପଣମାନେ ଘରେ ଥରେ ଟ୍ରାଏ କରିବେ ଆଉ ଟେଷ୍ଟ କେମିତି ଲାଗିଲା ମୋତେ କହିବେ, ବଢ଼ିଆ ଲାଗିବ। ତାପରେ ଆମ ସାର୍ ଆଣିଦେଇଥିଲେ ମାଛ। ମାଛକୁ ଦେଖିକି ମୋ ମନ ପୁରା ଖୁସି ହେଇଗଲା। ତାପରେ ମୁଁ ଆଜି ଲଞ୍ଚରେ କରିଥିଲି ମାଛ ଭଜା, ମାଛ ଛିଞ୍ଚଡ଼କୁ ଉଷୁନା ଭାତ। ବହୁତ ଟେଷ୍ଟି ଥିଲା। କିନ୍ତୁ ଆମ ସାର୍ ତ ଭେଜିଟେରିଆନ୍, ସେ ଭେଜ୍ ଖାଇକି ଅଫିସ୍ ପଳେଇଲେ। ଆଜି ମୁଁ ଆପଣଙ୍କ ଆଗରେ ଗୋଟେ ଜିନିଷ ସେୟାର କରିବି, ଦେଖନ୍ତୁ। ଏଇ କିଛି ଦିନ ପୂର୍ବରୁ ସୁଭଦ୍ରା ମେଳା ପଡ଼ିଥିଲା, ସମସ୍ତେ ନିହାତି ଭାବରେ ଯାଇଥିବେ ବୋଧହୁଏ। ମୁଁ ଯାଇଥିଲି, ଏଇ ଚୁଡ଼ି ଷ୍ଟାଣ୍ଡ ଉପରେ ମୋ ନଜର ପଡ଼ିଥିଲା, ମୁଁ ଆଣିଥିଲି। ସେ କହୁଥିଲେ କୁଆଡ଼େ ଏଇଟା ଗମ୍ଭାରୀ କାଠର, ମୋଠୁ 300 ଟଙ୍କା ନେଇଥିଲେ। ମୁଁ ତ ଜାଣିନି ୟା ପ୍ରାଇସ୍ କ'ଣ କେତେ ହେଇଥିବ, ମୋତେ ଭଲ ଲାଗିଲା ବାସ୍ ମୁଁ ଆଣିଦେଲି। କେତେ କ'ଣ ପ୍ରାଇସ୍ ନିହାତି ଭାବରେ କମେଣ୍ଟ କରିବେ, ଏ ପ୍ରାଇସ୍ ମୁଁ ନିଜେ ବି ଜାଣିନି। କିନ୍ତୁ ଏଇଟା ମୋତେ ବହୁତ ବଢ଼ିଆ ଲାଗିଥିଲା ଆଉ ମୁଁ ତାକୁ ଆଣିଦେଇଥିଲି। ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।